ଚାମେଲି ଓଝା ସରପଞ୍ଚ ସଂଘର ଜିଲ୍ଲା ସଭାପତି ସେ ତା ପଞ୍ଚାୟତର ଅଭିଯୋଗ ନେଇ ବିଡିଓଙ୍କ ପାଖକୁ ଯାଇଥିଲା। ଏମିତି କଣ ଘଟଣା ଘଟିଲା, ସଙ୍ଗୀନ ଦଫା 12ଟା ଲାଗିଲା। ଜଣେ ବ୍ୟକ୍ତି ଚାମେଲି ଓଝାଙ୍କ ମୋବାଇଲ ଛଡଉଥିଲେ। ଆ ମୂଳରେ ଅଭିସନ୍ଧି କଣ ଅଛି? ସେ ମୋବାଇଲରେ ଏମିତି କଣ ଗୃଢ ରହସ୍ୟ ଲୁଚି ରହିଥିଲା? ବଡ ବଡ ହସ୍ତି ମାନଙ୍କର ସେ ମୋବାଇଲ କୁ ଛଡା ଯାଉଥିଲା ଯେମିତି ଛିନତାଇ କଲା ଭଳି ରାସ୍ତାରେ। ଏ ଯୋଉ ଏସ୍କର୍ଟ ଭିତରେ ନଉଛନ୍ତି 40ଟା ଗାଡି ପୋଲିସର ନିୟୋଜିତ ହେଇଛି। ସତେ ଯେମିତି ମୁଁ ଲାଗିଲା ଏ କେନ୍ଦ୍ରାପଡାରେ ଫୁଲନ ଦେବୀକୁ ଯୋଉ ସୁରକ୍ଷା ବଳୟରେ ଜେଲକୁ ନଉଥିଲେ, ଯୋଉ ସୁରକ୍ଷା ବଳୟରେ ଜେଲରୁ ଆଣୁଥିଲେ, ସେ ତାଠୁ ଅଧିକ ଭୟଙ୍କର ହେଇଯାଇଛି। ପରିଚୟ ଦୀପ୍ତିରଞ୍ଜନ ମହାପାତ୍ର, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡା ବ୍ଲକ। ବହୁ ଚର୍ଚ୍ଚିତ କ୍ରିକିରି ସରପଞ୍ଚ ଚାମେଲି ଓଝାଙ୍କ ଘଟଣାକୁ ଯେତେବେଳେ ସାରା ଓଡିଶା ଦେଖୁଛି, ଚର୍ଚ୍ଚାରେ ବର୍ତ୍ତମାନ ସେ ଚାମେଲି ଓଝା, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଚାମେଲି ଓଝା ସରପଞ୍ଚ ସଂଘର ଜିଲ୍ଲା ସଭାପତି ସେ ତା ପଞ୍ଚାୟତର ଅଭିଯୋଗ ନେଇ ବିଡିଓଙ୍କ ପାଖକୁ ଯାଇଥିଲା। ଏମିତି କଣ ଘଟଣା ଘଟିଲା, ସଙ୍ଗୀନ ଦଫା 12ଟା ଲାଗିଲା। ତା ଦେହରେ 307 ଦଫା ଲାଗିଛି। ସେ ଓଜନ ସମୁଦାୟ 40 କେଜି ହବନି, କିନ୍ତୁ ସେ ପୋଲିସ ଉପରକୁ ଆକ୍ରମଣ କଲା। ତାର ଭୁଲ ଥିଲା କଣ ସରପଞ୍ଚ ହବା ପାଇଁ? ସେ ସରପଞ୍ଚ ହେଇଥିଲା ଲୋକମାନଙ୍କର ସମସ୍ୟା ପାଇଁ ଲଢେଇ କରିବା ପାଇଁ, କିନ୍ତୁ ଆଜି ଲଢେଇ କରିକିନା ଆଜି ଡାକ୍ତରଖାନାରେ ବେଡ ନାହିଁ, ତଳେ ଶୋଇଛି। ଏଇ ହଉଛି କେନ୍ଦ୍ରାପଡା ଇତିହାସରେ ତାକୁ ମାଓବାଦୀ ଭଳି ବ୍ୟବହାର କରାଯାଇ 40ଟି ଏସ୍କର୍ଟ ଗାଡି ବନ୍ଧୁକଧାରୀ ମାନେ ଡାକ୍ତରଖାନାରୁ ବାରିମୁଡ ଜେଲ ଯାକେ ନେଲା। କିନ୍ତୁ ଫେରିଯିବା ଏଇ ମାସକ ତଳେ ଘଟଣା ଘଟିଲା ରାଜନଗର ବ୍ଲକରେ। ଲ୍ୟାପଟପରେ ଜଣେ ମହିଳା ବିଡିଓଙ୍କୁ ଯେଉଁ ପ୍ରକାର ଆକ୍ରମଣ ହେଲା, ଏହାକୁ କଣ ଦେଖିନି ଓଡିଶା? କେନ୍ଦ୍ରାପଡା ଦେଖିନି? କିନ୍ତୁ କଣ ହେଲା? କଣ କଲା ପ୍ରଶାସନ? କଣ କଲା ମୋହନ ସରକାର? ଏଇ ହଉଛି ଏ ଚାମେଲି ଓଝାଙ୍କ ପାଖରେ କିନ୍ତୁ ଏହା ବ୍ୟତିକ୍ରମ ଘଟୁଛି। ଏହା ପଛରେ କଣ ଚାଲିଛି ଆଗାମୀ ଦିନରେ ଜଣା ପଡିବ। କିଏ ଆ ପଛରେ ଏକରିତକର୍ମା କଣ ଅଭିସନ୍ଧି ଅଛି ଚାମେଲି ଓଝାଙ୍କ ପଛରେ? ସେଦିନ ଦେଖାଗଲା, ଆମେ ଯାହା ଭିଡିଓ ମାଧ୍ୟମରେ ଜଣେ ବ୍ୟକ୍ତି ଚାମେଲି ଓଝାଙ୍କ ମୋବାଇଲ ଛଡଉଥିଲେ। ଆ ମୂଳରେ ଅଭିସନ୍ଧି କଣ ଅଛି? ସେ ମୋବାଇଲରେ ଏମିତି କଣ ଗୃଢ ରହସ୍ୟ ଲୁଚି ରହିଥିଲା? ବଡ ବଡ ହସ୍ତି ମାନଙ୍କର ସେ ମୋବାଇଲ କୁ ଛଡା ଯାଉଥିଲା ଯେମିତି ଛିନତାଇ କଲା ଭଳି ରାସ୍ତାରେ। କଣ ସେ ଲୋକକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାନି କି ନା ନାହିଁ? ସେ ମୋବାଇଲରେ କଣ ଲୁଚି ରହିଛି? ଏହା ହଉଛି ତଦନ୍ତର ସାପେକ୍ଷ। ହୁଏତ ମହାକାଳପଡାର ବଡ ବଡିଆଙ୍କର ଗୁମର ଥାଇପାରେ। ତା ଦେହରେ ବଡ ନେତାଙ୍କର ସବୁଯାଏ ବଡ କଥା ହଉଛି, କାଲି ଯେତେବେଳେ ଚାମେଲିକୁ କୋର୍ଟ ଫରୱାର୍ଡ କରାଗଲା, ସଶସ୍ତ୍ର ପୋଲିସ ଶତାଧିକ କର୍ମୀ, ବନ୍ଧୁକଧାରୀ ପୋଲିସ ମାନେ ଥିଲେ ଏବଂ ଏସ୍କର୍ଟ କରି ତାଙ୍କୁ ନିଆଗଲା ସତେ ଯେମିତି ମାଓବାଦୀ। କେନ୍ଦ୍ରାପଡା ପ୍ରଥମ କରି ଦେଖିଲା। ଏଇ ଘଟଣା ଆପଣ କେମିତି ଦେଖୁଛନ୍ତି? ଶୁଣନ୍ତୁ, ମତେ ତ ଲାଗିଲା ଯେମିତି ମାଓବାଦୀ ଗୋଟେ ବଡ ଗ୍ୟାଙ୍ଗଷ୍ଟର କି ଆରେଷ୍ଟ ହେଇକିନା ଯାଉଛି ମେଡିକାଲରୁ ବାରିମୁଳୁ ଜେଲକୁ। ଏହା ବଡ ନିନ୍ଦନୀୟ ଘଟଣା। ଜଣେ ଜନପ୍ରତିନିଧି କି ଏପରି ଭାବରେ ବ୍ୟବହାର କରିବା କେତେ ଦୂର ଠିକ? ପୁଣି ମହିଳା ସରପଞ୍ଚ ଜଣେ, ପୁଣି ଜିଲ୍ଲା ସରପଞ୍ଚ ସଂଘର ସଭାପତି ସେ। ଏହାକୁ କିପରି ଓଡିଶା ଦେଖିବ? ଆଉ କିପରି ମୋହନ ସରକାର ତାର ବିଧିବଦ୍ଧ ତଦନ୍ତ କରିବ ଆଉ ଦୋଷୀକି ଦଣ୍ଡ ମିଳିବ? ଏହା ଆଗାମୀ ଦିନ ଦେଖିବାର ଅଛି। ଚାମେଲି ନ୍ୟାୟ ପାଇବ? ଚାମେଲି ନ୍ୟାୟ ଅପେକ୍ଷାରେ ଚାମେଲି ତ ଡାକ୍ତରଖାନାରେ ଅବିକା ଜୀବନ ସହିତ ଲଢୁଛି। ଦେଖାଯାଉ ଓଡିଶା ସରକାର କଣ କରୁଛି। କେନ୍ଦ୍ରାପଡା ଜିଲ୍ଲାରେ ଆଜି ଚାମେଲି ଓଝା ଏକ ପ୍ରସଙ୍ଗ ହୋଇଯାଇଛି। କେନ୍ଦ୍ରାପଡାର ଚାମେଲି ଓଝାର ଓଜନ ହବ 40 କିଲୋ। ଆପଣ 40 କିଲୋ ଓଜନର ଜଣେ ସରପଞ୍ଚ କୁ ପୋଲିସ ଜଗିବା ପାଇଁ 40 ବନ୍ଧୁକଧାରୀ ପୋଲିସ, 40 ମହିଳା ପୋଲିସ, ଏ ଯୋଉ ଏସ୍କର୍ଟ ଭିତରେ ନଉଛନ୍ତି 40ଟା ଗାଡି ପୋଲିସର ନିୟୋଜିତ ହେଇଛି। ସତେ ଯେମିତି ମୁଁ ଲାଗିଲା ଏ କେନ୍ଦ୍ରାପଡାରେ ଫୁଲନ ଦେବୀକୁ ଯୋଉ ସୁରକ୍ଷା ବଳୟରେ ଜେଲକୁ ନଉଥିଲେ, ଯୋଉ ସୁରକ୍ଷା ବଳୟରେ ଜେଲରୁ ଆଣୁଥିଲେ, ସେ ତାଠୁ ଅଧିକ ଭୟଙ୍କର ହେଇଯାଇଛି। ତେଣୁ ମୋର କହିବା କଥା, ଛୋଟ ଘଟଣାକୁ ବଡ କରେଇଲେ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ପ୍ରସଙ୍ଗ ହେଇଯିବ। ଏଇ ବର୍ତ୍ତମାନ ଆଜି ଯଦି ଚାମେଲି ଓଝାକୁ ଏଇଭଳି ଟ୍ରିଟମେଣ୍ଟ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ସେ ମାଓବାଦୀ, ସନ୍ତାସବାଦୀ ଆଉ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ତେଣୁ ମୋର କହିବା କଥା ଯେ ଯୋଉ ଚାମେଲି ଓଝାର ମୋବାଇଲଟା ପୋଲିସ ନେଇଛନ୍ତି, ତା ମୋବାଇଲଟାକୁ ଦେଇ ଦିଅନ୍ତୁ। ତା ମୋବାଇଲରେ ଯଦି ପୋଲିସ କହୁଛି ତା ଦେହରେ ଭୟଙ୍କର ତଥ୍ୟ ରହିଛି, ବଡ ବଡ ନେତାମାନଙ୍କର ତଥ୍ୟ ରହିଛି, ତାହେଲେ କଣ ହବ? ସେ ନେତାମାନେ ଜାଣିବେ ଯଦି ଚାମେଲି ଓଝା ପାଖରେ ଅଛି, ତାହେଲେ ଚାମେଲି ଓଝାର ଜୀବନ ପ୍ରତି ବିପନ୍ନ ଆସିବ। କଣ ମାରିଦେବି ତାକୁ? ହଁ, ଅସମ୍ଭବ କିଛି ନୁହଁ। ତେଣୁ ମୋର କହିବା କଥା, ଅତୀତର ଅନେକ କଥା ଘଟିଛି, ଅନେକ ମାନେ ଏଇ ମୋବାଇଲରୁ ଲୋକଙ୍କର ଜୀବନ ଯାଇଛି। ଯୋଉ
ମୋବାଇଲ ଚେମିଲି ଓଝାଠୁ ନେଇଛି ପୋଲିସ ଏ ମୋବାଇଲକୁ ମାନେ ସଶସ୍ତ୍ରରେ ମାନେ ସୌଦୟ ସହିତ ତାକୁ ଫେରେଇ ଦିଅନ୍ତୁ। ତାଙ୍କର ଯୋଉ ମିଛ ମୋକଦ୍ଦମା କରିଛନ୍ତି ମିଛ ମୋକଦ୍ଦମାକୁ ଠିକ ଢଙ୍ଗରେ ଚଳେଇ ତାକୁ ମୁକ୍ତ କରିଦେଲା ପରେ ମୁକ୍ତ ସାଧାରଣ କେନ୍ଦ୍ରାପଡ଼ା ଗୋଟେ ଅଶାନ୍ତ ନ ହଉ। ଆପଣ କେନ୍ଦ୍ରାପଡ଼ାରେ ଯଦି ଏମିତି ଘଟଣାକୁ ନେଇକି ଅଶାନ୍ତ ହବ, ଆପଣ ଦେଖନ୍ତୁ ଆଜି କେତେ ସମୟ ନଷ୍ଟ ହୋଇଛି। ଜିଲ୍ଲାପାଳ, ଏସପି, ପୋଲିସ ପ୍ରଶାସନ ସମସ୍ତଙ୍କର ଆଜି ନାକେଦମ। କେତେ ବଡ ବଡ କାମ ଆଜି ହେଇଥାନ୍ତା, କିଛି କାମ ହେଲା ନାହିଁ। କେତେ ନେତା ଆଜି କେନ୍ଦ୍ରାପଡ଼ା ଆସିକି ବର୍ତ୍ତମାନ ବୁଲୁଛନ୍ତି, କାହିଁକି ସେମାନଙ୍କ ସମୟ ନଷ୍ଟ ହେଲା ନା କେବଳ ପୋଲିସ ପ୍ରଶାସନ ଭୁଲ କାମ। କେନ୍ଦୁଝର ପରେ କେନ୍ଦ୍ରାପଡ଼ା। ହଁ, ଆପଣଙ୍କର ଅସମ୍ଭବ କେତେବେଳେ ଯେ ଘଟଣା ଘଟିବ କହିହବନି। ଆପଣ ତେଣୁ ମୋର କହିବାର କଥା ଯେ କେନ୍ଦ୍ରାପଡ଼ା ଶାନ୍ତ ସହରକୁ ଅଶାନ୍ତ ନ କରନ୍ତୁ ଜିଲ୍ଲା ପ୍ରଶାସନ, ଅଶାନ୍ତ ନ କରୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କୋର୍ଡିନେସନରେ କେନ୍ଦ୍ରାପଡ଼ାର ଶାନ୍ତ ଅବସ୍ଥା ଫେରେଇ ଆଣନ୍ତୁ। ଅତୀତରେ ଯେମିତି କେନ୍ଦ୍ରାପଡ଼ା ଗ୍ୟାଙ୍ଗଷ୍ଟରଙ୍କ ନାଁରେ ବିରଚିତ ଥିଲା, ଆଜି ସେମିତି ଅଶାନ୍ତ ସହର ନ ହଉ। अरे वाओ अनु केते सुंदर ड्राइंग बनेछु। एटा कौन बनेछु? एरा मु, एरा बापा, एरा बो, एरा जेजे बापा, एरा जेजे माँ। वाओ औ एटा कोन हम फैमिली डॉक्टर? हाँ बो, एरा हम फैमिली हॉस्पिटल। रंग बदलिछि, रूप बदलिछि, हेले आपणक संपर्क बहुत पुराना। खाली ओडिशार नुह, पूर्व भारतर 50 लाख परिवार भरोसा, आमर अत्याधुनिक कौशल एवं अद्वितीय सेवा। 27 वर्षर संपर्क आमको करि परिछि आपणक निजर फैमिली हॉस्पिटल। थैंक यू डॉक्टर। अनुपरी अनेक पिलांक धन्यवाद आम पई अमूल्य उपहार।